ଆଜି ମୁଁ ଆପଣମାନଙ୍କୁ ଭଲ ପାଇବାର ଏକ ନିଚ୍ଛକ ପ୍ରତିଛବି ଶୁଣେଇବି। ଏ କାହାଣୀ ଆଦିତ୍ୟର। ଯଦିଓ ମୁଁ ପର୍ସନାଲି ଆଦିତ୍ୟକୁ ଜାଣିନି, କିନ୍ତୁ ତାର ଏ କାହାଣୀ ମୁଁ ଶୁଣିଥିଲି ମୋର ଗୋଟିଏ ସାଙ୍ଗ ପାଖରୁ। ଆଉ ଶୁଣିଲା ପରେ ମୋ ହୃଦୟକୁ ବହୁତ ଛୁଇଁଥିଲା ସେ କାହାଣୀ। ଆଶା କରୁଛି ଆପଣମାନଙ୍କୁ ବି ସେତିକି ହିଁ ଭଲ ଲାଗିବ। ନମସ୍କାର, ମୁଁ ମନୋଜ ମିଶ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସ୍ର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି।